ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ୱାନ୍ଡେ ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ ଆକଲେଟ୍ ଷ୍ଟାଡିୟମରେ ଖେଳାଯିବ। ଦୁଇଟି ଟିମ୍ ପହଞ୍ଚି ସାରିଛି। ଟି20 ସିରିଜ୍ ଜିତିବା ପରେ ଭାରତୀୟ ଟିମ୍ ୱାନ୍ଡେ ସିରିଜକୁ ବି ନିଜ ନାମରେ କରିବାକୁ ଚାହୁଁଛି। ଟିମ୍ ଇଣ୍ଡିଆ ସବୁଠାରୁ ବଡ଼ କଥା ହେଉଛି ପ୍ଲେଇଂ 11କୁ ନେଇ ପ୍ଲେୟର୍ସମାନଙ୍କୁ ନେଇ ଘୋଷଣା ହେଲା। ଆକଲେଟ୍ ଷ୍ଟାଡିୟମରେ ସ୍ପିଡ୍ ବୋଲରମାନଙ୍କ ପାଇଁ ସାହାଯ୍ୟ ମିଳିପାରେ ଏବଂ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ 3 ଓ 4 ବୋଲରମାନଙ୍କୁ ମଇଦାନରେ ଦେଖିପାରିବେ। ଗୁରୁବାର ଦିନ ଆକଲେଟରେ ବହୁତ ବର୍ଷା ହୋଇଥିଲା, ସେଥିପାଇଁ ଷ୍ଟାଡିୟମ ଓଦା ହୋଇ ରହିପାରେ। ଶୁକ୍ରବାର ଦିନ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ମେଘୁଆ ହୋଇ ରହିପାରେ। ଏଥିପାଇଁ ସ୍ପିଡ୍ ବୋଲରମାନଙ୍କ ପାଇଁ ସାହାଯ୍ୟ ମିଳିପାରେ। ଭାରତୀୟ ଟିମ୍ ପାଇଁ ଧବନ ସହିତ ସୁମନ ଗିଲ୍ ଓପନିଂ କରିବେ। ଜିମ୍ବାୱେ ଦ୍ୱାରା ଏହି ଦୁଇ ଜଣ ସୁନ୍ଦର ଭାବରେ ପାରି ଖେଳିଥିଲେ। ପୁଣି ଏଥର ଏହି ଦୁଇ ଜଣ ସୁନ୍ଦର ଭାବରେ କ୍ରିଜରେ ଦେଖାଯିବେ। ଜିମ୍ବାୱେ ବିପକ୍ଷରେ ସୁମନ ଗିଲ୍ ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ନିଜର ପ୍ରଥମ ଥର ଶତକ ଯୋଡ଼ିଥିଲେ। ସେହିପରି ସୁମନ ଗିଲ୍ ପରେ 3 ନମ୍ବର ଡାଉନ୍ କରିବେ ସୂର୍ଯ୍ୟକୁମାର ୟାଦବ। ଶ୍ରେୟସ ଆୟର ସହିତ ଋଷଭ ପନ୍ତ ଖେଳିବାର ମାନିବାକୁ ପଡ଼ୁଛି। ଏହିପରି ଦେଖିବା କାରଣ ଯେ ଦୀପକ ହୁଡା ସଞ୍ଜୁ ସାମସନ ସହିତ ୱାଶିଂଟନ ସୁନ୍ଦରଙ୍କୁ ଛୋଟ ଅଲରାଉଣ୍ଡର ଭାବରେ ସୁଯୋଗ ମିଳିଛି। ପୁଣି ଟିମ୍ ମ୍ୟାନେଜମେଣ୍ଟ 3 ଜଣଙ୍କୁ ସ୍ପିଡ୍ ବୋଲର ସହିତ 2 ଜଣଙ୍କୁ ସ୍ପିନର ଖେଳିବାର ନିଷ୍ପତ୍ତି ନେଇଛି। ଦୀପକ ହୁଡାକୁ ୱାଶିଂଟନ ସୁନ୍ଦର କିମ୍ବା କୁଲଦୀପ ୟାଦବ ଏ 2 ଜଣମାନଙ୍କ ଭିତରୁ କେହି ଜଣକୁ ସୁଯୋଗ ମିଳିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚରେ କେଉଁ କେଉଁ ଖେଳାଳି ଖେଳିବେ ଦେଖନ୍ତୁ। ଟିମ୍ ଇଣ୍ଡିଆ ଶିଖର ଧୱନ କ୍ୟାପ୍ଟେନ୍ ନମ୍ବର 2, ସୁମନ ଗିଲ୍ ନମ୍ବର 3, ସୂର୍ଯ୍ୟକୁମାର ୟାଦବ ନମ୍ବର 4, ଶ୍ରେୟସ ଆୟର ନମ୍ବର 5, ଋଷଭ ପନ୍ତ ନମ୍ବର 6, ସଞ୍ଜୁ ସାମସନ ନମ୍ବର 7, ଦୀପକ ହୁଡା ନମ୍ବର 8, ୱାଶିଂଟନ ସୁନ୍ଦର ନମ୍ବର 9, ଶାର୍ଦୁଲ ଠାକୁର ନମ୍ବର 10, ଦୀପକ ଚହର ନମ୍ବର 11, ଉମରାନ ମଲିକ ନମ୍ବର 12, କୁଲଦୀପ ୟାଦବ ନମ୍ବର 13, ଅର୍ଶଦୀପ ସିଂହ ନମ୍ବର 14, ୟୁଜବେନ୍ଦ୍ର ଚହଲ। ଇଣ୍ଡିଆ ବିପକ୍ଷରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଫିଲ୍ ଆଲେନ୍ସ, ଡେଭିଡ୍ କନଭେ ଦୁହେଁ ଖେଳି ଓପନିଂ ଦେଖାଯିବେ। ମଧ୍ୟବର୍ତ୍ତୀ ବ୍ୟାଟିଂ ଡାଉନ୍ କରିବେ ଗ୍ଲେନ୍ ଫିଲିପ୍ସ, 4 ନମ୍ବରରେ ଡେଭିଡ୍ ମିଲେସ, 5 ନମ୍ବରରେ ମାଇକେଲ ବ୍ରେସୱେଲ୍, 6 ନମ୍ବରରେ ଜେସ୍ ନିସନ, 7 ନମ୍ବରରେ ମିଥେଲ, 8 ନମ୍ବରରେ ଲକି ଫର୍ଗୁସନ, 9 ନମ୍ବରରେ ଟିମ୍ ସାଉଦି, 10 ନମ୍ବରରେ ଏଡେନ୍ ମିଲନ, 11 ନମ୍ବରରେ ମେଡ୍ ହେନରୀ, 12 ନମ୍ବରରେ ଏମ୍ ଲେଥମ। ଏହି 12 ଜଣ ଖେଳାଳି ଭାରତ ବିପକ୍ଷରେ ଖେଳିପାରିବେ।